ଧନ ଆମକୁ ଖାଇସାରିଲଣି? କଣ ଖାଇଛ? ଘିଅ। ଓହୋ, ଆଉ କଣ? ଆଳୁ। ଆଉ କଣ? ତରକାରୀ। ଆଉ ଆଳୁ। ଆଉ କଣ ଖାଇଛ? ଭାତ। ତରକାରୀ। ଭାତ ଖାଇନା? କଣ ପାଇଁ? ନା କନି ଗୁଡ ନାଇଟ୍। ବଡ ପାଟିରେ କହ। ହାତରେ କହିଦେ ବାଏ। ଓ ନେଉ। ହଉ କହିଦେ ବାଏ କହିଦେ। ହଉ ମୁଁ ଟିଟି ଦେମି ତୁ ଆଗ ବାଏ କହିଦେ। ତୁ ବାଏ କହିଦେ। ହାତରେ କହ ବାଏ। ଯା। କୁଆଡେ? କୁଆଡେ ଯିବୁ? ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ଟେକି କହିଦିଅ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉଥରେ। ଆଉଥରେ।